ମୁଁ ଡକ୍ଟର ସୁଶାନ୍ତ କୁମାର କାନୁ ଆଡଭୋକେଟ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଆପଣଙ୍କର ଯେଉଁ କମ୍ପ୍ଲେନ୍ ଆମେ ଦେଇଥିଲୁ, ଅଭିଯୋଗ କରିଥିଲୁ ମୁଖ୍ୟ ପ୍ରଶାସକଙ୍କ ପାଖରେ, ଯିଏ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ଅଛନ୍ତି ଓ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ତଥା ଆଡ଼ିସନାଲ୍ ଚିଫ୍ ସେକ୍ରେଟେରୀ, ଆପଣଙ୍କର ରାଜସ୍ୱ ବିଭାଗର ଯିଏ ଅଛନ୍ତି ସତ୍ୟବ୍ରତ ସାହୁ, ଆମେ ସମସ୍ତଙ୍କୁ ଦେଇଥିଲୁ ମେମୋରାଣ୍ଡମ୍ ଯେ ଏଭଳି ଚଞ୍ଚକତା କରି ବାଲିକୁଦା ତହସିଲରେ ଡାଇରେକ୍ଟଲି ବିଭିନ୍ନ ଜମି ମାଫିଆ କଣ୍ଟ୍ରାକ୍ଟରମାନେ ତଥା ସରକାରର ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥ କିଭଳି ଭାବେ ସଦୁପଯୋଗ ନ ହୋଇକରି ଆପଣଙ୍କର ଗୋଚର ଏବଂ ଶ୍ମଶାନ ଭୂମିରେ କାର୍ଯ୍ୟ କରୁଛନ୍ତି ତା ବାବଦରେ ଆମେ ଗୋଟେ ଲିଖିତ ଅଭିଯୋଗ କରିଥିଲୁ ଏବଂ ଲିଖିତ ଅଭିଯୋଗ ପାଇକିରି ମୁଖ୍ୟ ଶାସନ ସଚିବ ମହୋଦୟ, ଆପଣଙ୍କର କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ମହୋଦୟ ଏବଂ ଯିଏ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟେରୀ ଅଛନ୍ତି ରେଭିନ୍ୟୁର ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହୋଦୟ, ସମସ୍ତେ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଭାବେ ପଠାଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଆ ଉପରେ ଏକ ବିଧିବଦ୍ଧ ତଦନ୍ତ ହେଉ। ସେହି ପରିପ୍ରେକ୍ଷୀରେ ବାଲିକୁଦା ତହସିଲଦାର ଓ ବାଲିକୁଦା ବିଡ଼ିଓ ଲିଖିତ ନିର୍ଦ୍ଦେଶ ପାଇଲା ପରେ ଜିଲ୍ଲାପାଳ ମହୋଦୟଙ୍କଠୁ ତା'ର ସବିଶେଷ ତଦନ୍ତ ନକରି ଅତି ବେପରୁଆ ଭାବେ ଖାମଖିଆଲି ନୀତିରେ ଏବଂ ତଥ୍ୟ ଲୁଚାଇବାକୁ ଯାଇ ଆପଣଙ୍କର ଉତ୍ତର ରଖିଛନ୍ତି ବାଲିକୁଦାରେ କୌଣସି ଜାଗାରେ ଜବରଦଖଲ ହେଇନି ମଶାଣୀ ଏବଂ ଗୋଚର। ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟ ସୋର୍ସରେ ଆର ଇନ୍କ୍ୱାରି ହେବ, ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପିକେ ଜେନା ମହୋଦୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯାହାର ଏକ ବିଧିବଦ୍ଧ ତଦନ୍ତ ହେବ। ତଦନ୍ତ ହେଇପାରେ ଇଣ୍ଡିପେଣ୍ଡେଣ୍ଟ ସୋର୍ସ, କାରଣ ଇଏ ଯିଏ ତହସିଲଦାର ଅଛନ୍ତି ବିଡ଼ିଓ ଅଛନ୍ତି ଏମାନେ ତଥ୍ୟ ଲୁଚାଉଛନ୍ତି ଏବଂ ମୁଖ୍ୟ ପ୍ରଶାସକ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ତାଙ୍କର ନିର୍ଦ୍ଦେଶକୁ ଇଏ କିଭଳି ଭାବେ ବେଖାତିର କରୁଛନ୍ତି ତା'ର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ବାଲିକୁଦାର ତହସିଲଦାର ମହୋଦୟ ଓ ବାଲିକୁଦାର ବିଡ଼ିଓ ମହୋଦୟ। ଆଶା କରୁଛୁ ଆ ଉପରେ ଯାହା ସୁପ୍ରିମକୋର୍ଟର ଡାଇରେକ୍ଟିଭ୍ସ ଅଛି, ଡାଇରେକ୍ସନ୍ ଅଛି, କଲେକ୍ଟର ମହୋଦୟ ତାକୁ ପାଳନ କରିକିରି ତୁରନ୍ତ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି କ୍ରିମିନାଲ୍ ପ୍ରୋସିଡ଼ିଂରେ ତାଙ୍କ ବିରୁଦ୍ଧରେ କେସ୍ ହେଉ ଏବଂ ଜବରଦଖଲ କରିକି ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ବାଲିକୁଦା ତହସିଲ ଅଣ୍ଡରେ ବାଲିକୁଦା ବ୍ଲକ ଅଣ୍ଡରେ ସେ ବ୍ଲକର ହେଡ୍ ବିଡ଼ିଓ ଏବଂ ତାପରେ ତୁରନ୍ତ ସରକାର ପଦକ୍ଷେପ ନେବେ। ଯେଉଁଭଳି ଭାବେ ତଥ୍ୟ ଲୁଚାଇବାକୁ ଯାଇ ବାଲିକୁଦା ତହସିଲଦାର ଓ ବାଲିକୁଦା ବିଡ଼ିଓ ଅଭିନବ ଉପାୟ କରିଛନ୍ତି ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ।